ପୋଷ୍ଟରଠୁ ଆରମ୍ଭ କରି ବାନରଠୁ ଆରମ୍ଭ କରି ରାଲି ସବୁ ବନ୍ଦ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାରି ପାଞ୍ଚ ଜଣ ମୁଁ ବି ଯିବି ଯେହେତୁ ମୁଁ ଦଳ ଲୋକ ଦଳକୁ ମୁଁ ସମ୍ମାନ ଦିଏ ଦଳ ଯଦି ଖଣ୍ଡେ ମୋ ଜରିଆରେ ଭୋଟ୍ ପାଏ ମୁଁ ଯିବି ମୁଁ ସ୍ଥିର କରି ସେ କ୍ୟାଣ୍ଡିଡେଟ୍ଟି ମୋ ନିର୍ବାଚନ ମଣ୍ଡଳୀରେ ତା ଘର ଥିଲା ପରିବର୍ତ୍ତନ ହେଇକି ସେଇଟା ହେଲା ପିପିଲିରେ ରହିଛି ତା ବାପ ଜଣେ ଜମିଦାର ଲୋକ ଭଦ୍ର ଲୋକ ତାଙ୍କ ପୁଅ ଜଣେ ଶିକ୍ଷିତ ଲୋକ ଲୟର ଲୋକ ତେଣୁ ନୂଆ ଇଞ୍ଜିନ୍କୁ ଧରି ଆମେ କୋଇଲା ଫଇଲା ଡିଜେଲ ଫିଜେଲ ଯଦି କୁଆଡ଼େ ନେବୁ ଇଲେକ୍ଟ୍ରି କରେଣ୍ଟ ପୁରେଇ ଦେବୁନି ବିଡ଼ି ନେବୁ କିଛି ହେବନି ପଞ୍ଚାୟତ ପଞ୍ଚାୟତ ଆମ ଏରିଆରେ ସରପଞ୍ଚମାନେ ବଢ଼ିଆ କାମ କରୁଛନ୍ତି ଏ ରାଜ୍ୟରେ ବି ବହୁତ ସରପଞ୍ଚ ଭଲ କାମ କରୁଛନ୍ତି କିଛି ଖରାପ କିନ୍ତୁ ପଞ୍ଚାୟତ ପଞ୍ଚାୟତ ପିପିଲି ସେଠି କିଛି କରିପାରିବନି କି ଏମାର୍ଜେନ୍ସି ପିପିଲି କିଛି କରିପାରିବ କିଛି କିଛି ହେବନି ଯାହାର ସଂଗଠନ ଅଛି ରାଜ୍ୟ ଯାକ ଯେଉଁ ଅଞ୍ଚଳରେ ଯିଏ ପପୁଲାର ସେ ନିଶ୍ଚୟ ଜିତେଇବେ ଏଥିରେ ସନ୍ଦେହ ନାଇଁ ନେତା ତ ନିଜେ କ୍ୟାଣ୍ଡିଡେଟ୍ ଚାଲିଗଲେ ଯାହାର ଯେଉଁଦିନ ଡାକରା ଆସିବ କେହି ରୋକିପାରିବେନି ଆମେ ମୁଁ ଆଗେ ସନ୍ଦେହରେ ଥିଲା ଜିତିବୁ ନା ନାହିଁ କିନ୍ତୁ ଏଇନା ମୁଁ ଅଧା ଅଧି ଜିତିବା ଭଳିଆ କାହିଁକି ଜଣାପଡ଼ିଲାନି ଡେଭଲପ୍ କରୁଛି ଲୋକମାନେ ଦରଦାମ ଉପରେ ମୋଦି ଉପରେ ଯାହା କଂଗ୍ରେସ 70 ବର୍ଷ ଭିତରେ କରିଥିଲା ସବୁ ବିକ୍ରି କରୁଛି ଏରୋଡ୍ରମ୍ ମାଇନିଂ ବା ବନ୍ଦର ହଏ ପାରାଦ୍ୱୀପ ବନ୍ଦର ବିକ୍ରି ହେଇଯିବ ହଏ ନବୀନ ବାବୁ ତୁମ ବାପା ନେହୁରୁକୁ ଧରି କରିଥିଲେ ଆଉ ନବୀନ ବାବୁ ତୁମ ବାପାଙ୍କ ନାଁରେ ମହତାବ କରିଥିଲେ ଏରୋଡ୍ରମ୍ ତୁମ ବାପାଙ୍କ ନାଁରେ ନାଇଁ ନାଇଁ ଏଥର କଂଗ୍ରେସ ବହୁତ ଆଗେ ଏଇ ଦରଦାମ ମରିଯାଉଛନ୍ତି ଲୋକ ଡିଜେଲ ପେଟ୍ରୋଲ ଦେଖିବା କ'ଣ ରେଜଲ୍ଟ ହେବ ନମ୍ବର ୱାନ୍କୁ ଯିବୁ ଆମେ ଏଇନା ଟୁରେ ଅଛୁ ଇଲେକ୍ସନ୍ ଯେତେ ପାଖେଇବ ଦରଦାମ ଲୋକ ବ୍ୟସ୍ତ ହେଇଗଲେଣି କଂଗ୍ରେସ ଆଡ଼େ ଦେବେ।